ସମୟକୁ ସାକ୍ଷୀ ରଖି ଇଚ୍ଛା ମତେ ମହାପ୍ରଭୁଙ୍କ କ୍ଷେତ୍ର ବିଜେ। ରଥଯାତ୍ରା ମହା ଉତ୍ସବରେ ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ନେଇ ଆମର ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ। ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ଜୁଲାଇ 8 ରୁ ପ୍ରତିଦିନ ଅପରାହ୍ନ 4:30 ରେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।